କୌଣସି କାମକୁ ଯିବା ପୂର୍ବରୁ ଠାକୁର ଘରେ ଆପଣ ଗୋଟେ ଯେତିକି ସକ୍ଷମ ଆପଣ ପିତ୍ତଳ ଥାଳିଟିଏ ରଖନ୍ତୁ। ଛୋଟ ପିତ୍ତଳ କରାଟ ତାକୁ କୁହନ୍ତି, ପିତ୍ତଳ ଥାଳି ବୋଲି ରଖନ୍ତୁ। ଯାହାର ଯେତିକି ସକ୍ଷମ ଥିବ ରୂପାର ଥାଳି ମଧ୍ୟ ଆପଣ ରଖିପାରିବେ, ସୁନାର ଥାଳି ମଧ୍ୟ ରଖିପାରିବେ, ଯାହାର ଯେତିକି ସକ୍ଷମ। ତେବେ ଯେଉଁ ଥାଳିଟା ରଖିବେ ତାକୁ ଠିକ୍ ଉତ୍ତର ପଟକୁ ରଖିବେ, ଠାକୁର ଘରେ ଉତ୍ତର ପଟକୁ ରଖିବେ। କୌଣସି କାମରେ ଯିବା ବେଳକୁ ତା ଦେହରେ କିଛି ଅଯୁଗ୍ମ ସଂଖ୍ୟାର ମୁଦ୍ରା ଆପଣ ରଖିପାରିବେ। 1 ଟଙ୍କା, 3 ଟଙ୍କା, 5 ଟଙ୍କା, 7 ଟଙ୍କା, ଏଇଭଳିଆ ଅଯୁଗ୍ମ ସଂଖ୍ୟାର ମୁଦ୍ରାକୁ ଆପଣ ଠାକୁରଙ୍କ ଘରେ ରଖିକି ଯିବେ। 10ଟି ଧୂପକାଠି ବାହାରେ ଆପଣ ଜାଳିକି ନେଇ ପଳେଇ ଯାଆନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରଣାମ କରି କୁହନ୍ତୁ, ମୁଁ ସତ୍ କାର୍ଯ୍ୟରେ ଯାଉଛି, ମୋ କାର୍ଯ୍ୟରେ ଆପଣ ସାହା ହୁଅନ୍ତୁ। ଦେଖିବେ ଆପଣଙ୍କର ଯେତେ ବିଘ୍ନ ଥାଉ, ଯେତେ ରିଷ୍ଟ ଥାଉ,